ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ରଣହୁଙ୍କାର। ସୋନପୁରରେ ବିଶାଳ ଜନସଭାରେ କରିବେ ଓଡ଼ିଶା ବିଜୟର ସିଂହନାଦ। ଭୁବନେଶ୍ୱରରେ ପ୍ରସ୍ତୁତ କରିବେ 24 ଲଢ଼େଇ ରଣନୀତିର ମାଷ୍ଟର ପ୍ଲାନ। ପୂର୍ବରୁ ଶାହା ଦେଇଛନ୍ତି ନବୀନଙ୍କ ସହ ଆମ୍ନାସାମ୍ନା ଲଢ଼େଇର ଆହ୍ୱାନ। ଏବେ NDA 400 ପାର ଏବଂ ଓଡ଼ିଶାରେ ଷଷ୍ଠ ପାଳି ନୁହେଁ, ସତ୍ତା ପରିବର୍ତ୍ତନ ପାଇଁ ମନ୍ତ୍ର ଦେବେ BJPର ଚାଣକ୍ୟ। ଇଏ ସୋନପୁର ରାମେଶ୍ୱର ଷ୍ଟାଡିୟମ। ଏହି ପଡ଼ିଆରୁ ଓଡ଼ିଶାରେ ସତ୍ତା ପରିବର୍ତ୍ତନ ପାଇଁ ଗୁରୁବାର ସିଂହନାଦ କରିବେ କେନ୍ଦ୍ର ଗୃହମନ୍ତ୍ରୀ। 24 ଲଢ଼େଇ ପାଇଁ ବଡ଼ ନିର୍ବାଚନୀ ବିଗୁଲ ବଜାଇବେ ଅମିତ ଶାହା। ପଶ୍ଚିମ ଓଡ଼ିଶାର ଯେଉଁ ସଂସଦୀୟ କ୍ଷେତ୍ର ବଲାଙ୍ଗୀରରୁ ଲଢ଼ିବା ପାଇଁ ବାଛିଛନ୍ତି BJD ସୁପ୍ରିମୋ, ସେହି ସଂସଦୀୟ କ୍ଷେତ୍ରରୁ ବଡ଼ ରଣହୁଙ୍କାର ଦେବେ ଅମିତ ଶାହା। ଏହାକୁ ନେଇ BJP କ୍ୟାମ୍ପରେ ପ୍ରବଳ ଉତ୍ସାହ। ଜିଲ୍ଲାବାସୀ ତ ବହୁତ ଉତ୍ସାହିତ ଅଛନ୍, ଯେହେତୁ ତାମାନେ ଆମର ଓଡ଼ିଶାରେ ଯେନ୍ ଆମର ଯେନ୍ ବିଗୁଲ ବାଜବା, ଆମର ଗୃହମନ୍ତ୍ରୀ ଅମିତ ଶାହା ନିଜେ ଆସୁଛନ୍ ସୋନପୁରକେ, ଆଉ କାର୍ଯ୍ୟକର୍ତ୍ତା ବି ଜୋସ୍ରେ ଅଛନ୍। ଆଉ ଏଥର ତ ଆମେ ଡବଲ ଇଞ୍ଜିନ୍ର ସରକାର କରମୁ। ଯେନ୍ ଯେନ୍ ବ୍ୟକ୍ତିତ୍ୱର ପ୍ରଚେଷ୍ଟା ଅଛେ, ନିଜସ୍ୱ ଅଛେ, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକରି ସେ ବହୁତ କଥା କହିଛନ୍, ଏବଂ ସେ ଦୃଷ୍ଟିରୁ ତାଙ୍କୁ ଦଳ ମତ ନିର୍ବିଷୟରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ସୋନପୁରରେ ବିଶାଳ ଜନସଭାକୁ ସମ୍ବୋଧନ କରିବା ପରେ ଭୁବନେଶ୍ୱର ଆସି ଦଳର ରାଜ୍ୟ ନେତୃତ୍ୱଙ୍କ ସହ ଶାହା କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। 24 ଲଢ଼େଇ ପାଇଁ ପ୍ରସ୍ତୁତ ହେବ ରଣନୀତି ଓ ବ୍ଲୁପ୍ରିଣ୍ଟ। NDA 400 ପାରରେ ଓଡ଼ିଶାର ଭୂମିକା ଏବଂ ଏଥର ରାଜ୍ୟରେ ନବୀନଙ୍କ ଷଷ୍ଠ ପାଳି ପରିବର୍ତ୍ତେ ସତ୍ତା ପରିବର୍ତ୍ତନ ପାଇଁ ତିଆରି ହେବ ମାଷ୍ଟର ପ୍ଲାନ୍। କିଛିଦିନ ତଳେ ଜାତୀୟ ଗଣମାଧ୍ୟମରେ ଓଡ଼ିଶା ନେଇ BJPର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ଅମିତ ଶାହା। କହିଛନ୍ତି ଓଡ଼ିଶା କାର୍ଯ୍ୟକର୍ତ୍ତାଙ୍କ ଦୃଢ଼ ମତ, ଓଡ଼ିଆ ଭାଷା ସଂସ୍କୃତି ଓ ରାଜ୍ୟର ଗର୍ବ ପାଇଁ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି BJP। ଏଥର ନବୀନଙ୍କ ସହ ଆମ୍ନାସାମ୍ନା ଲଢ଼େଇ। ଯିଏ ଭାରତ ବର୍ଷରେ ଚାଣକ୍ୟ ଭାବେ ପରିଚିତ, ନରେନ୍ଦ୍ର ମୋଦିଙ୍କ ପଛରେ ହିମାଳୟ ଭଳିଆ ଠିଆ ହୋଇଥିବା ଅମିତ ଶାହା ଅନେକ ନିର୍ବାଚନ ଯୁଦ୍ଧର ପ୍ରମୁଖ ସାରଥି, ମୁଁ ତାଙ୍କର ସୈନିକ। ସିଏ ଯଦି କହୁଛନ୍ତି ଆଜି ଆମେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଆତ୍ୱ ପାଇଁ ବାବୁରାଜ ବିରୁଦ୍ଧରେ, ରିମୋଟ କଣ୍ଟ୍ରୋଲ ଶାସନ ବିରୁଦ୍ଧରେ ଆମେ ଲଢ଼େଇ କରିବୁ, ନେକ୍ ଟୁ ନେକ୍ ନୁହେଁ। ମୋର ନେତାକୁ ମୁଁ ଆଶ୍ୱସ୍ତ କରିବା ପାଇଁ ଚାହିଁବି, ପୂର୍ଣ୍ଣ ବହୁମତରେ ଏଥର ଲଢ଼େଇ ହେବ। ସୋନପୁରରୁ ଶାହାଙ୍କ ହୁଙ୍କାର ଦେବ ଅନେକ ବାର୍ତ୍ତା। 2019ରେ BJD ସରକାରକୁ ପୋଡ଼ା ଟ୍ରାନ୍ସଫର୍ମର ସହ ତୁଳନା କରି ଉପାଡ଼ି ଫିଙ୍ଗି ଦେବାକୁ ଦେଇଥିଲେ ଆହ୍ୱାନ। କୁହାଯାଉଛି ଏଥର ଆହୁରି କଠୋର ହେବ ଶାହାଙ୍କ ଆଭିମୁଖ୍ୟ। ମୋଦି ଓ ଶାହା ଆକ୍ରମଣାତ୍ମକ ହେଲେ ଖୋଲିଯିବ ଓଡ଼ିଶାରେ 25 ବର୍ଷ ଶାସନର ପୋଲ। ଶ୍ରୀଯୁକ୍ତ ଅମିତ ଶାହା ଯେଉଁ କଥା କହିଲେ ତାକୁ ଆହୁରି ସ୍ପଷ୍ଟ ହୋଇଗଲା ଏବଂ ଜଣାପଡ଼ିଗଲା ଯେ ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନରେ ଏକାକୀ ଲଢ଼ିବ ନାହିଁ, ବରଂ ଅଧିକ ମାତ୍ରାରେ ଜୟଯୁକ୍ତ ହେବ ଏବଂ ଏଠି ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବାର ସମ୍ଭାବନା ଅଛି। ବର୍ତ୍ତମାନ କଥା ହେଉଛି ଯେ ଏହିସବୁ ଜିନିଷଗୁଡ଼ିକ ସ୍ପଷ୍ଟ କଲାପରେ ଯେଉଁମାନଙ୍କ ସମାଲୋଚକମାନଙ୍କର ମୁହଁ ବନ୍ଦ ହୋଇଯିବ। ପୁଣି ସାଧାରଣ ନିର୍ବାଚନରେ BJPକୁ ମିଳିଥିଲା 38% ଭୋଟ, BJD ପାଇଥିଲା 42%। ଉଭୟ ଦଳ ମଧ୍ୟରେ ମାତ୍ର 4%, ଅର୍ଥାତ୍ ମାତ୍ର 10 ଲକ୍ଷ ଭୋଟର ବ୍ୟବଧାନ ହିଁ ଥିଲା। ତେଣୁ ଏଥର BJD ସରକାର ବିରୋଧରେ ଥିବା ଆଣ୍ଟି ଇନକମ୍ବାନ୍ସି ଏବଂ ମୋଦି ଗ୍ୟାରେଣ୍ଟି ପ୍ରତି ବଢ଼ୁଥିବା ଓଡ଼ିଶାବାସୀଙ୍କ ଭରସା BJPକୁ ଅଭୂତପୂର୍ବ ସଫଳତା ଦେବ ବୋଲି ହେଉଛି ଚର୍ଚ୍ଚା। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।